ଏଥର ପୂଜା ସଂଖ୍ୟା ରେବତୀ ଆମ ମାଟିର ସ୍ୱରରେ ଗୋଟେ ଠିଆମେଲା ହୃଦୟର କଥା କବିତା ଏବଂ ଏହି କବିତାଟିକୁ ସ୍ଥାନିତ କରିଥିବାରୁ ମୋ ସମ୍ପାଦିକା ସୁବାସିନୀ ଜେନା ଏବଂ ସହଯୋଗୀ ସମ୍ପାଦକ କବି କୃଷ୍ଣ କୁମାର ମହାନ୍ତିଙ୍କୁ ମଧ୍ୟ ଅଶେଷ ସାଧୁବାଦ ଜଣାଉଛି। ଆଶା କବିତାଟି ସମସ୍ତଙ୍କୁ ଭଲ ଲାଗିବ। ଏ କବିତା ପାଇଁ ଅନେକ ପାଠକୀୟ ପ୍ରତିକ୍ରିୟା ମଧ୍ୟ ଫୋନ ଯୋଗେ ମୁଁ ପାଇଛି। ତେଣୁ ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଆପଣଙ୍କର ପ୍ରତିକ୍ରିୟା ଜଣାଇବେ। ଭାବିବେ ନାହିଁ ଖାଲି ପ୍ରଶଂସା କଥା, ଯୋଉଠି ନାପସନ୍ଦ ହବ, ଭୁଲ ତ୍ରୁଟି ଥିଲେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିବେ, ଯାହାକୁ ମୁଁ ସ୍ୱାଗତ କରିବି। କବିତାର ଶୀର୍ଷକ ଏଇ ବାଟେ। ଆଜିଠୁ ରହିଲା ଠିଆମେଲା, ଆଜିଠୁ ରହିଲା ଠିଆମେଲା, ଯାଅ ଯିଏ ଯିବ, ଯାତ୍ରା ହେଉ ଶୁଭ। ଆସ ଯିଏ ଆସିବ, ଆସ ଯିଏ ଆସିବ, ଅତିଥି ଦେବୋ ଭବ। ଯେତେ ରଡ଼ି ଛାଡ଼, ମଥାକୋଡ଼ କେବେ ବାହାରୁ ଫିଟେନି, ଏଇ କବାଟ ହଳକ ଭିତରୁ ହିଁ ଖୋଲେ, ଏଠି ଭିତର କେଳିଣି। ରାସ୍ତା ବୋଇଲେ ଏଇଠୁ ପଡ଼ିଛି ଅଧିଆ ଗୋଟେ ପଥର ପିଠିଆ, କିଏ ଆସୁଛ ଆସ, କିଏ ଯିବ ଯାଅ। କିଏ ଆଗନ୍ତୁକ, କିଏ ଲେଉଟାଣି ପାଦ, ବୁଝେ ନାହିଁ ବାଟ, ତାର ଯୋଉଟା ଆରମ୍ଭ ସେଇଟା ହିଁ ଶେଷ ମୁଣ୍ଡ। ରାସ୍ତାକୁ ପଚାର ନାହିଁ କେତେ ବାଟ ଚାଲିବାକୁ ହବ, ରାସ୍ତାକୁ ପଚାର ନାହିଁ କେତେ ବାଟ ଚାଲିବାକୁ ହବ। ଲକ୍ଷ୍ୟସ୍ଥଳ ତୁମର, ପାଦ ତୁମର, ଦରଜ ତୁମର, ଝାଳର ଅମଳ, କୌଶଳର ଆମଦାନୀ, ଶବ୍ଦ ତୁମର। ରାସ୍ତାକୁ ପଚାର ନାହିଁ କେତେ ବାଟ ଚାଲିବାକୁ ହବ। ହଁ ହୁଏତ ନିର୍ବିକାର ପିଠିରେ, ହଁ ହୁଏତ ନିର୍ବିକାର ପିଠିରେ ଜମି ଯାଇଥିବା ଧୂଳି ଧରି ରଖିପାରେ ତୁମ ଗତାଗତର ଉପସ୍ଥାନ, ପାଦ ଅବା ଠାବା ଚିହ୍ନ ମାତ୍ର କିଛି କ୍ଷଣ। ହଁ ହୁଏତ ନିର୍ବିକାର ପିଠିରେ ଜମି ଯାଇଥିବା ଧୂଳି ଧରି ରଖିପାରେ ତୁମ ଗତାଗତାର ଉପସ୍ଥାନ, ପାଦ ଅବା ଠାବା ଚିହ୍ନ ମାତ୍ର କିଛି କ୍ଷଣ। ଖୋଲା ରଖିଛି ଏକମାତ୍ର ସଦର ଦରଜା, ଖୋଲା ରଖିଛି ଏକମାତ୍ର ସଦର ଦରଜା, ଯିଏ ଆସୁଛ ଆସ, ଯିଏ ଯିବ ଯା। ସେଇ ଗୋଟେ ବାଟ ପ୍ରବେଶର ପ୍ରସ୍ଥାନର। ଖୋଲା ରଖିଛି ଏକମାତ୍ର ସଦର ଦରଜା, ଯିଏ ଆସୁଛ ଆସ, ଯିଏ ଯିବ ଯା। ସେଇ ଗୋଟେ ବାଟ ପ୍ରବେଶର ପ୍ରସ୍ଥାନର। ନାହିଁ ଇମର୍ଜେନ୍ସି ଡୋର, ବସ୍ ଷ୍ଟପ୍ ପ୍ରତୀକ୍ଷାଗାର ଭାବିପାର। ନାହିଁ ଇମର୍ଜେନ୍ସି ଡୋର, ବସ୍ ଷ୍ଟପ୍ ପ୍ରତୀକ୍ଷାଗାର ଭାବିପାର। ପଛପଟେ ଗଳା ବାଟ କି ବାଡ଼ି ଦୁଆର ବୋଲି କିଛି ନଥାଏ ଯାହାର, ପଛପଟେ ଗଳା ବାଟ କି ବାଡ଼ି ଦୁଆର ବୋଲି କିଛି ନଥାଏ ଯାହାର। ମନେ ରଖ ତୁମ ଟିକିଏ ଆଗରୁ ଏଠୁ ଉଠିଗଲେ ଯିଏ, ମନେ ରଖ ତୁମ ଟିକିଏ ଆଗରୁ ଏଠୁ ଉଠିଗଲେ ଯିଏ, ସେ କିଏ ବୋଲି ନ ପଚାରିଲେ ଭଲ। ପଢ଼ିପାରୁଛ ତ ଦେଖ, କୋଉଠି ନା କୋଉଠି ଥିବ ଅଙ୍ଗାରରେ ଅଙ୍କା, କାହାର ନା କାହାର ମାଙ୍କଡ଼ା ଅକ୍ଷର। ପଢ଼ିପାରୁଛ ତ ଦେଖ, କୋଉଠି ନା କୋଉଠି ଥିବ ଅଙ୍ଗାରରେ ଅଙ୍କା, କାହାର ନା କାହାର ମାଙ୍କଡ଼ା ଅକ୍ଷର।